नमस्कार प्राइम डिबेट को आपन को स्वागत करछु दुर्गा आशीष गोटे पट्टे कुंदुली पीड़िता जे कि आत्महत्या करिसंति तांको न्याय प्रदान पई विरोधी का हल्ला बोल विभिन्न समय रे आंदोलन धर्मगढ़ प्रतिवाद सह विक्षोभ प्रदर्शन ता भीतर आज मुख्यमंत्री घटनार एसआईटी तदंत पई निर्देश देछंति जो कोर्ट का तत्वावधान रे एई तदंत हेबो बोली मुख्यमंत्री कहिसंति ता सहित बीजेडी जहां कहूछि पुंखानुपुंख तदंत करा जीवो मृत्यु पीड़िता को न्याय प्रदान करा जीवो किंतु बड़ कथा हेउछि क्वेश्चन उठाइछंति प्रश्न उठाउछंति विरोधी जहां कांग्रेस अभियोग करुछि निज संस्था उपर आस्था हरायछंति सरकार ए एसआईटी तदंतरु पीड़िता को न्याय मिलिबनि आसंता काली समय नवीन निवास घेराव करिय बोली भी धमक देइछंति सबडे बीजेपी कहुछि लोक देखाणिया मिलिबनि फायदा एसआईटी तदंतरु फायदा मिलिबो कि तमाम प्रश्न आसुछि बड़ प्रश्न आसुछि जहां को नै आज प्राइम डिबेट तदंतरे न्याय जदि आमे देखिबा बीजेपी जहां अभियोग करुछि एसआईटी गठन करिवार अधिकार आइन त केवल मान्यवर उच्चतम न्यायालय को पाखे अछि तो एटा केवल गोटे लोक देखाणिया एथिर कुछ फायदा मिलिबनि रिपोर्ट बदला जाइथिबार महाअभियोग भी आसला फोरेन्सिक ल्याब ना अभियोग पर भी राज्य पुलिस अधिकारी द्वारा किपर हो पार निरपेक्ष तदंत ए प्रश्न उठाऊ बीजेपी सेपटे जहां कांग्रेस आज कही कांग्रेस प्रदीप माझी कहतु कि तारा प्रसाद बाहनपति कहतु ये सीधा सड़क कौन एसआईटी तदंत द्वारा किसी भी लाभ हेबनी कारण यहाँ गोटे लोकों ठार दूरे रखापी लोक नजर हटायापी यहाँ गोटे पदक्षेप नि किंतु सेपटे बीजेडी कहि विरोधी दल मैंने निजर राजनैतिक फायदा नेवाई अविवेकी तथा मानविका विरोधी कार्य करसबू आसोग आरोप प्रत्यारोप ताकि आलोचना करवा वितर्क करवा जो मैंने मो सहित अच्छा सहित आपचय कर दूसरी मो सहित अच्छा बीजेडी मुखपात्र मैडम सुलोचना दास मो सहित अच्छा साधारण संपादिका राज्य बीजेपी मैडम लेखाश्री सामंत सिंघार और मो सहित अच्छा महिला कांग्रेस राष्ट्रीय संपादिका सोनाली साहू मैडम आप समस्त स्वागत करुच्ची सुलोचना मैडम अक्टोबर मसर यह घटना चारिमास पाखापाखि चारिमास भितर पीड़िता जी अच्छे से आत्महत्या भी कर सारी तो जदि न्याय प्रदान करिवार थिला जदि तांकु सटीक तदंत करिवार थिला ताले एते दिन पर एसआईटी तदंत निर्देश काहीं दिया गला एसआईटी तदंत गठन करा जीव बोली काहीं कुआ गला कुआ जाउची जेहेतु विरोधी माने एते गोटे प्रेशर कले आर आंदोलन को ओल्हाइले सेठी पई आपण ए पदक्षेप नउछन ओल्हाइ पदक्षेप भी निया जाइ नथंता दुर्गाशीष बाबू मु केवल गोटे कथा कहिबाकु चाहूची ये तो अत्यंत दुख माने दुखदायक एवं संवेदनशील प्रसंग आउ प्रथम दिनरु आपण जो देखिबे एसआईटी चारिमास पर आज चुपचाप बसिक राज्य सरकार आज एसआईटी डिक्लेयर करना ये कथा जो दिन से झियो एलिगेशन करिथिला जाइथिला थाना को सेबे ठारु आकु सीरियसली निया जाइछि एवं प्रथमे पुलिस आकु रेड फ्लैग अंतर्गत करके इन्वेस्टिगेशन करी परवर्त पर्याय तार विश्वसनीयता नहीं कि जितेबाला प्रश्न उठी आईवास करने क्राइम ब्रांच को मानने दिखाई कहला आईवास करने यहाँ दिखाई सेमती नुहे प्रकृत राज्य सरकार चाहती से जो पीड़िता को न्याय मिलू से चाहते आज चाहिए परवर्त पर्यायर पुणी विचार विभाग तदंत दिगला ताकु नहीं मध्य जो भली भाव में विरोधी दल कहतु अलग लोक कहतु से मानकर असल उद्देश्य हूँ जे तांकर राजनैतिक फायदा हासिल करवा प्रकृत में जिते बड़े गोटे से जो पीड़िता को न्याय मिलू परवर्त पर्यायर तार परिवार वर्ग को न्याय मिलू एक चाहते क्राइम ब्रांच तदंत ठीक थी न्यायिक तदंत ठीक थी प्रश्न उठू जो ट्राई कर आज जदि तांकर पुणी विश्वास न होची मु केवल गोटे कथा प्रश्न आटी पचारिबाकू चाहूची एसआईटी द्वारा गुजरात रायट केमदी माने नैथिले एसआईटी ताको तदंत करथला गुमुडुमारे एसआईटी कोन करथला मते टिके आ गोटे कथा कहू आपण गुजरात कथा उठले जे मु ओडिसा कथा उठौची ओडिसा रे जो एसआईटी गठन हेथिला गुमुडुमारे तार रिजल्ट कोन मते ए ये गुडा मते रे जो फायरिंग हेथिला सेतरे आरडीसी तदंतर रिपोर्ट कोन मते कोन मते आपण ओडिसा बाहर को जाउछन मु ओडिसा कथा पछि ओडिसा बाहर मध्य आरो विश्वसनीयता नै कि प्रश्न उठिनेटर सुप्रीम कोर्ट तो प्रश्न उठाई
ଇତିଶ୍ରୀ କେସ୍ରେ 2 ବର୍ଷ କ୍ରାଇମ୍ ବ୍ରାଞ୍ଚ ଏ କେସ୍ଟାକୁ ରଖିଲା। 2 ବର୍ଷ ଭିତରେ ସେମାନେ କିଛି ବାହାର କରିପାରିଲେନି। ବାହାର କରିବା ତ ଦୂରର କଥା, ଯାହା ତଥ୍ୟ ପ୍ରମାଣ ସବୁ ଥିଲା, କାହିଁକିନା ଇତିଶ୍ରୀ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଆଡ଼ିକି ଇଙ୍ଗିତ କରିଥିଲା। ସେ ଲେଖିଥିଲା ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆପ୍ରୋଚ୍ କରିଛି, ମୋ ଜୀବନକୁ ଭୟ ଅଛି, ମୋତେ ମାରିଦେବେ, ମୋତେ ରକ୍ଷା କରନ୍ତୁ, ଏଭଳି ଭାଷାରେ ସେ ଲେଖିଥିଲା। କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ମୋ ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ବୋଲି ସେ କହିଥିଲା। ଏମାନେ ସବୁ ପ୍ରକାର ପ୍ରଚେଷ୍ଟା କଲେ କ୍ରାଇମବ୍ରାଞ୍ଚକୁ ଲଗେଇକିରି ତଥ୍ୟ ପ୍ରମାଣ ନଷ୍ଟ କରିବା। 2 ବର୍ଷ ପରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ କେସ୍ଟା ଗଲା ସିବିଆଇକୁ। ଯାହା ଯେତେବେଳେ ସିବିଆଇ ଆସିଲା ଏଠି ଆଉ କିଛି ନଥିଲା। 2 ବର୍ଷ ପରେ ଆପଣ ଗୋଟେ ଫୌଜଦାରୀ ମାମଲାରେ, ଆଇ ଆମ୍ କମିଂ ଟୁ ଦାଟ୍, ଆପଣ ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ଗୋଟେ ଫୌଜଦାରୀ ମାମଲାରେ 2 ବର୍ଷ ପରେ କଣ ତଥ୍ୟ ପ୍ରମାଣ ଥିବ ବୋଲି ଆପଣ ଆଶା କରୁଛନ୍ତି? ଯେତେବେଳେ କ୍ରାଇମବ୍ରାଞ୍ଚ ନିଜେ ଫେଲ୍ ମାରିଛି, ସେମାନେ କୌଣସି ଏଭିଡେନ୍ସ ହସ୍ତାନ୍ତର କଲେ ନାହିଁ ସିବିଆଇକୁ। ତେଣୁ ତାପରେ ଏବେ କହୁଛନ୍ତି ଯେ ସିବିଆଇ କଣଟା ପାଇଲା, ଆପଣ କୁହନ୍ତୁ। ସିବିଆଇ ଯୋଉ କ୍ଲୋଜର ନୋଟିସ ପାଇଁ ଆବେଦନ କରିଛି ସେଥିରେ କଣ କହିଛି? କ୍ରାଇମବ୍ରାଞ୍ଚ ମତେ କିଛି ସପୋର୍ଟ କଲାନି, ସିବିଆଇ କଣ କହିଲା ନ କହିଲା, ଆମେ ତ କେସ୍ଟା ଦେଖିଲେ ଆମ ଆଖି ସାମ୍ନାରେ ସେଟା କେସ୍ଟା ପୁରା ଚାଲିଲା। ସିବିଆଇ ବି ତ କିଛି କରି ପାରିଲାନି। ଶୁଣନ୍ତୁ ଆଗେ, ସିବିଆଇ କଣ କହିଲା? ସିବିଆଇ କାହାକୁ ଦୋଷ ଦେଲା? ସେ ସିବିଆଇ କୁନ୍ଦୁଲି ବିଷୟକୁ ଆସିବି। କହିଲେ ବିରୋଧୀ ରାଜନୀତି କରୁଛନ୍ତି। ଆଜ୍ଞା, ବିରୋଧୀ ରାଜନୈତିକ ଦଳ ତାଙ୍କ ରାଜନୀତି କରିବାର ବି ସମ୍ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ ବିରୋଧୀ ରାଜନୀତି କରିନଥାନ୍ତେ, ବିରୋଧୀ ରାଜନୀତି ବିଲକୁଲ କରିନଥାନ୍ତେ, ଯଦି ଆପଣଙ୍କର ଯିଏ ଓଆଇସି ଅଫିସର ଇନ୍ ଚାର୍ଜ ଅଫ୍ କୁନ୍ଦୁଲି ଥାନା, ଲୋକାଲ ଥାନା ଯୋଉଠି ଏଫ୍ଆଇଆର୍ ରେଜିଷ୍ଟର ହେଇଥିଲା, ଯଦି ସିଏ ତଦନ୍ତଟା ଠିକ୍ରେ ଭାବରେ କରିଥାନ୍ତେ ବା ପ୍ରାଥମିକ ତଦନ୍ତ କରିଥାନ୍ତେ, ତାହେଲେ ଆମେ ବିଲକୁଲ ହ୍ୟୁ ଆଣ୍ଡ କ୍ରାଏ କରିନଥାନ୍ତୁ। ଆମେ ବିଲକୁଲ ହ୍ୟୁ ଆଣ୍ଡ କ୍ରାଏ କରିନଥାନ୍ତୁ ଯଦି କୋରାପୁଟ ଏସ୍ପି ବାହାରିକି ତାଙ୍କର ସୁଅ ମୋଟ ଅନ୍ ହିଜ୍ ଓନ୍, ହି ଇଜ୍ ନଟ୍ ଦ ଇନ୍ଭେଷ୍ଟିଗେଟିଂ ଅଫିସର, ଇନ୍ଭେଷ୍ଟିଗେଟିଂ ଅଫିସର ନ ହେଇକିରି କଣ ତାଙ୍କର ଯାଉଥିଲା 2 ଦିନ ଭିତରେ ସାମ୍ବାଦିକ ସମ୍ମିଳନୀ ଡାକିକିରି ସାମ୍ବାଦିକ ଦଳ ରାଜନୀତି କରିବେ, କିନ୍ତୁ ପୀଡ଼ିତାଙ୍କ ପାଇଁ କଣ କଲେ ଆପଣ? ଦୁର୍ଗାଶିଷ ବାବୁ ଟିକେ ଶୁଣନ୍ତୁ, ବିଷୟଟା ଶୁଣନ୍ତୁ। ତାଙ୍କର କଣ ଯାଉଥିଲା? ଆପଣ କହୁଛନ୍ତି ରାଜନୀତି ଆମେ କଲୁ, ଆମେ କୋଉଠୁ ଆସିଲୁ? ଆପଣ ରାଜନୀତି କରନ୍ତୁ ମାନସିକ ଭାରସାମ୍ୟ ହରାଇ ସୁଇସାଇଡ କଲେ 50 ଜଣ। ସେ ନେତା ହୁଅନ୍ତୁ, ସୋସିଆଲ ଅର୍ଗାନାଇଜେସନ ହୁଅନ୍ତୁ, ସିଭିଲ ସୋସାଇଟି ହୁଅନ୍ତୁ, ବାରମ୍ବାର ଯାଇକି ତାଙ୍କୁ ପଚାରିଲେ କଣ ହେଇଛି କଣ ହେଇଛି, ମାନସିକ ଚାପ ପଡୁନଥିଲା? ହେଲା କାହିଁକି ନା ପୋଲିସ ଅପରାଧୀଙ୍କୁ ଧରିପାରିଲାନି। ଯଦି ଅପରାଧୀଙ୍କୁ ଧରିଥାନ୍ତା ତାହେଲେ ତଦନ୍ତ ହେଇଥାନ୍ତା, ତାକୁ ଲାଗିଥାନ୍ତା ମୁଁ ନ୍ୟାୟ ପାଇଲି। ସେ ତ ନିଜେ କହୁଛି ମୁଁ ନ୍ୟାୟ ପାଇଲିନି, ମୁଁ କଣ ଦୋଷ କରିଥିଲି, ମତେ କଣ ପାଇଁ ନ୍ୟାୟ ଦେଲେନି? ଏମାନେ ବାହାରି ତାପରେ କିଛି ମାନସିକ ଚାପ ପଡୁନଥିଲା, ସୋସିଆଲି କିଛି ନଥିଲା? ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ଆପଣ କହୁଛନ୍ତି ଖାଇ ପାରେ ମାନେ ଆପଣ ବାରମ୍ବାର ଆ ଭିତରେ ଇଣ୍ଟରଭିନ କଲେ ମୁଁ ଠିକ ଭାବରେ ପୁରା ଜିନିଷଟା ରଖିପାରୁନି, ଆଉ ପୁରା ଜିନିଷଟା ବିସ୍ତୃତ, ଆଉ ଇ ଗୋଟେ ଗୋଟେ ସେଣ୍ଟେନ୍ସ ପୁରା ଘଟଣା ରଖିବା ପାଇଁ ଦେଲେ ମୋ ପାଇଁ ସେତିକି ଟାଇମ ନାହିଁ ଯେ ମୁଁ ବିସ୍ତୃତ ଆପଣ କଥା କହି ପାରିବି। କିନ୍ତୁ ମୋର ପଏଣ୍ଟ ହଉଛି ଯେ ରାଜ୍ୟ ସରକାର ତାଙ୍କ ଭୂମିକାରେ ଫେଲ୍ ମାରିଛନ୍ତି। 4 ମାସ ଭିତରେ ଅପରାଧୀକୁ ଧରିପାରିଲେନି, ଇଏ ତ ରାଜ୍ୟ ସରକାର ବିରୋଧୀ ଦଳ ଆପଣ ଭୂମିକା ଠିକ୍ ସେ ନିଭେଇଛନ୍ତି? ଅଫକୋର୍ସ ସମ୍ବେଦନଶୀଳ କଥା, ୟାକୁ ତଦନ୍ତ କରୁଛନ୍ତି ରାଜ୍ୟ ସରକାରଙ୍କର ପୋଲିସ ଡିପାର୍ଟମେଣ୍ଟ, ୟାକୁ ଆଉ ଦଳେ ଆବୁରି ବସିଛନ୍ତି କଂଗ୍ରେସ ଦଳ। ଆପଣ ଦେଖୁଥିଲେ କେମିତି ମଲା ପରେ ବି ତା ବଡିକୁ ବହି ନେଇଗଲେ କୁଆଡେ ଗୋଟେ, ତ ତେଣୁ କରି ତାକୁ ଆବୁରିକରି ସମସ୍ତ ସବୁ କଲେ ଖାଲି ଆପଣ ହିଁ ଆପଣ ଦାୟିତ୍ୱ ନେବେ। ମାନେ ଏଇଟା ଗୋଟେ ଅତି ମାନେ କୋଉ ସ୍ତରକୁ ଯାଇପାରିବି ମୁଁ ବୁଝିବି ପାରୁନି, ଯୋଉ ଭଳିଆ ବିଜେପିର ପ୍ରତିନିଧି କହୁଛନ୍ତି ଆବୁରି ବସିବା।
ସିଏ ନିଜେ ଗୋଟିଏ ପଟେ କହୁଛନ୍ତି ଯେ ପୀଡ଼ିତାକୁ କୋଉଭଳି ଭାବରେ ନ୍ୟାୟ ମିଳିବ, ଆପଣଙ୍କ ଭଳି ଆସିକି ତ ଆଜ୍ଞା ପବ୍ଲିକ ପ୍ରପର୍ଟି ଭାଙ୍ଗି ନାହାନ୍ତି ଅଫିସରେ ବସିକି, ଆପଣ ଯୋଉଭଳି ଭାବରେ ଆସିକି ପବ୍ଲିକ ପ୍ରପର୍ଟି ଭାଙ୍ଗିଛନ୍ତି, ଆପଣ ଯେତେବେଳେ ଭୁବନେଶ୍ୱରରେ ଚୁଡି ନେଇକି ପିନ୍ଧେଇବା ଆସିକି ଅଫିସ ଭାଙ୍ଗିବା, ଆଜ୍ଞା ସେଟା କାହା ପଇସା? ସେଟା ଓଡିଶା ଲୋକଙ୍କ ପଇସା ଖର୍ଚ୍ଚ, ମାନେ ଭାଙ୍ଗିବା ପାଇଁ ନଷ୍ଟ କରିବା ପାଇଁ ତାଙ୍କୁ ଅଧିକାର ଦେଲା କିଏ? ଆଉ ଏଇଠି ବିଜେଡିର ପ୍ରତିନିଧି ଯାହା କହୁଥିଲେ ମୋତେ ଦୁଃଖ ଲାଗୁଛି ଯେ ଜଣେ ମହିଳା ହେଇକି ତାକୁ କୋଉଭଳି ଭାବରେ ନ୍ୟାୟ ମିଳିବ ସେ ବିଷୟରେ ତର୍ଜମା ନ କରିକି ଆସୁଛନ୍ତି ଗଭର୍ଣ୍ଣମେଣ୍ଟକୁ ପ୍ରୋଟେକ୍ସନ ଦେବା ପାଇଁ। ଆଠୁ ଭଳି ବୋଧ ହୁଏ ଦୁର୍ଭାଗ୍ୟର କଥା କିଛି ନାହିଁ, 100 ଦିନ ବିତିଗଲା, କଂଗ୍ରେସ କଣ ଯାତ୍ରା କଲା? ଆଜ୍ଞା ସେଟା ଶୁଣନ୍ତୁ, ଲୋକାଲ ଇସ୍ୟୁ, ଯେତେବେଳେ ସେ ଝିଅଟି ଆସିକି ନିଜେ ପ୍ରଦୀପ ମାଝୀଙ୍କୁ କହିଛି ଭାଇ ମୋର ବଞ୍ଚିବାର ଅଧିକାର ଅଛି, ମୁଁ ମୋର ବି ଅନ୍ୟମାନଙ୍କ ଭଳି ଜୀବନର ବି ଇଚ୍ଛା ଅଛି, ଏକଥା ମଧ୍ୟ ସେ ଆଉ ସେ କିଛି କହିନି, ଆଉ ସେ କହିନି ସୋସାଇଟିରେ ମତେ କୋଉ ଭଳି ଭାବେ ଲାଞ୍ଛନା ଦଉଛନ୍ତି, ସେ କହିନି ମତେ କେମିତି ଏକ୍ସରସାଇଜ୍ କରୁଛନ୍ତି। ଶୁଣନ୍ତୁ, ସେ ଏକଥା ମଧ୍ୟ କହିଛି ଯେ ମୁଁ କାହିଁକି ମିଛ କହିବି, ମୋ ଇଜ୍ଜତ କଣ ଏତେ ଶସ୍ତା? ଆଜ୍ଞା ମୁଁ ମଧ୍ୟ ଆଜି କହୁଛି ସେ ଝିଅର କଣ ଇଜ୍ଜତ ଏତେ ଶସ୍ତା? ଆଜି କାହିଁକି ତାକୁ ଷ୍ଟେଟ ମାନେ ଗଭର୍ଣ୍ଣମେଣ୍ଟ କାହିଁକି ତାକୁ ନ୍ୟାୟ ଦେଇପାରିଲାନି? ନା ଆମର ଓଡିଶାର ମାନେ ସରକାର ହଉଛନ୍ତି ଇଏ, ଇଏ ହଉଛି ଆମର ସମ୍ବିଧାନ। ଦେଖନ୍ତୁ ଦଳ ଦଳ ଯାଇକି ଭେଟିଥିଲା, ଆମେ ଗଭର୍ଣ୍ଣରଙ୍କ ପାଖକୁ ମଧ୍ୟ ଯାଇଛୁ, ଫାଷ୍ଟ ରୁ ତା ସହିତ ଥିଲୁ, ଆପଣ ତା ସହିତ ଫାଷ୍ଟ ରୁ ରହିଲେ କିନ୍ତୁ ତା ପାଖରେ ବିଶ୍ୱାସ ଜନ୍ମେଇ ପାଇଲେନି ଯେ ଆପଣ ବଞ୍ଚନ୍ତୁ, ଆପଣ ଲଢନ୍ତୁ, ସେ ବିଶ୍ୱାସ ଆପଣ ଜନ୍ମେଇ ପାରିଲେନି। ଜଣେ କୋଉଠି ଗୋଟେ କାଉନସେଲର କୁ ନେଇକି ସେଠି କାଉନସେଲିଂ କରିପାରିଲେନି। ଦେଖନ୍ତୁ ଆଜି ଯୋଉ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି, ଫାଷ୍ଟ ରୁ ସେ କଣ ଥିଲା, କଣ ଥିଲା, କଣ ପାଇଁ ଆପଣ ଏସିବି ଆଗରେ ଯେତେବେଳେ ତାଙ୍କୁ ନେଇଗଲେ ଘରକୁ ସେଇଟା କଣ ମ୍ୟାଡମ? ଯେତେବେଳେ ସେ ଝିଅ ମୋର ଡେଥ ହଉଛି ସରକାର ପାଗଳି ଭାବରେ ବିବେଚନା କରିବାକୁ ବସିଥିଲେ, ସେଇଥିପାଇଁ କଂଗ୍ରେସ ଯାଇକି ସେଠି ବସିଥିଲା, କଣ ଭୁଲ ହେଇଗଲା? ଯଦି ଗୋଟେ ଆତ୍ମହତ୍ୟା କରୁଛି ମ୍ୟାଡମ, ଶୁଣନ୍ତୁ, ଗୋଟେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଯଦି ରାଜରାସ୍ତାକୁ ଯିବାକୁ ପଡେ, ଆପଣ ମତେ ପଏଣ୍ଟ ଶିଖାନ୍ତୁନି, ଶୁଣିବା ପାଇଁ ଧୈର୍ଯ୍ୟ ନଥିବ ତାହେଲେ ମୋର କିଛି କହିବାର। ଆପଣ ପଚାରୁଛନ୍ତି, ମୁଁ କହୁଛି ଯେ ବିରୋଧୀ ଦଳ କଣ ନକଲେ କଣ କଲେ ସେଟା ସମ୍ପୂର୍ଣ୍ଣ ସେକେଣ୍ଡାରୀ, ସରକାରୀ ଦଳ ଶାସକ ଦଳର ସାମ୍ବିଧାନିକ ଦାୟିତ୍ୱ, ସେଇଥିପାଇଁ ସେମାନେ ଭୋଟ ପାଇକି ତମ ମନା କରନି କୋଉଠି? ଆପଣ କହୁଛନ୍ତି ବିରୋଧୀ ଦଳ କଣ କଲେ, ଆପଣ ପ୍ରଥମରୁ ମଧ୍ୟ ମୋ କ୍ୱେଶ୍ଚନ ଶୁଣି ନାହାନ୍ତି। ବିରୋଧୀ ଦଳ କିଛି ନକଲେ ମୁଁ ସମସ୍ତଙ୍କୁ ଉତ୍ତର ଦେଇ କରୁଛି ମ୍ୟାଡମ, ଆପଣ ଉତ୍ତର, ମୁଁ ସମସ୍ତଙ୍କୁ ଉତ୍ତର ଦେଇ କରୁଛି, ଶାସକ ଦଳର ଦାୟିତ୍ୱ ଯଦି ସେମାନେ ନ କରନ୍ତି ସେମାନେ ଫାଶୀ କୁଟନ୍ତି। ଠିକ ଅଛି, ଆପଣ ପାଖ ଅଛି ସରକାର ତାଙ୍କୁ, ହଁ ଦୁର୍ଗାଶିଷ ବାବୁ, ବିରୋଧୀ ଦଳ ହଉ ଯେ କୌଣସି ରାଜନ, ନାଇଁ ପ୍ଲିଜ ପ୍ଲିଜ ଆପଣ ଆପଣଙ୍କ ସ୍ପି ସୌଜନ୍ୟତା ମେଣ୍ଟେନ କରନ୍ତୁ, ଆପଣ ଯେତେବେଳେ କହିଲେ ଚୁପ ରହିଲେ ଆପଣ ଦେଖନ୍ତୁ, ବିରୋଧୀ ଦଳ ତାଙ୍କର ଇସ୍ୟୁ କରନ୍ତୁ ଆମର ମନା ନାହିଁ, କିନ୍ତୁ ମତେ ଗୋଟେ କୁହନ୍ତୁ ଏଇଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଯୋଉଭଳିଆ ଯାତ୍ରା କରୁଛନ୍ତି, ଆଉ ଦ୍ୱିତୀୟ କଥା ଯୋଉ ଦୁଇ ଜଣ ବସିଛନ୍ତି, ମୁଁ ଟିକେ କହିବି ବଞ୍ଚିଥିଲା ବେଳେ ଥରେ ଯାଇକି ଦେଖିଛନ୍ତି କି ଯାଇଛନ୍ତି ସେଠିକି କହିପାରିବେ କି? ମୋତେ ଗୋଟେ କଥା କହନ୍ତୁ, ତାକୁ ଯେତେବେଳେ ଲାଞ୍ଛନା ଦିଆଯାଉଥିଲା କି ସେ ଯୋଉଥିପାଇଁ ସୁଇସାଇଡ୍ କଲା ତାକୁ ବଞ୍ଚାଇ ପାରିଲେ କି ନେଇ ଯାଉଥିଲେ? ଆପଣଙ୍କ ଦାୟିତ୍ୱ ମ୍ୟାଡମ, ସରକାରଙ୍କର ଦାୟିତ୍ୱ, ରାଜ୍ୟର ସେଫ୍ଟି, ପ୍ରତି ନାଗରିକର ସେଫ୍ଟି ଦାୟିତ୍ୱ ଆପଣଙ୍କର, ପ୍ରତି ରାଜ୍ୟର ପ୍ରତି ନାଗରିକର ସୁରକ୍ଷା ଦାୟିତ୍ୱ ଆପଣଙ୍କର ମ୍ୟାଡମ, ସରକାରଙ୍କର, ଆପଣ ନିଭେଇ ପାରିଲେନି। ତାଙ୍କୁ ରଖା ଯାଇଥିଲା ହସ୍ପିଟାଲରେ, ତାଙ୍କୁ କାଉନସେଲିଂ କରାଯାଉଥିଲା, କଣ ପାଇଁ ନେଇଗଲେ? କଣ ପାଇଁ ପାଗଳ କଥା ବହୁତ ସ୍ପଷ୍ଟ ଭାବରେ କହିବି, ଗୋଟେ ହେଲା
ଦାୟିତ୍ୱ ଆଉ ଭଲ୍ୟୁଣ୍ଟିୟରିଜମ୍ ବିରୋଧୀ ଦଳ ଅତି ବେଶୀରେ ଭଲ୍ୟୁଣ୍ଟିୟରିଜମ୍ କରିବା ଯାହାଟା ଆମେ କରୁଛୁ, ରାଜରାସ୍ତାରେ ଆନ୍ଦୋଳନ କରିବେ, ଡିମାଣ୍ଡ କରିବେ, ଗଭର୍ଣ୍ଣରଙ୍କୁ ଭେଟିବେ ବା ବିଭିନ୍ନ ପ୍ରକାର ଯାହା ରାଜନୈତିକ ପ୍ରକ୍ରିୟାରେ ଯାହା ବ୍ୟବସ୍ଥାରେ ରହିଛି। ଆଜ୍ଞା ପ୍ଲିଜ୍ ସାରିଦିଏ, ପ୍ଲିଜ୍ ଲେଟ୍ ମି ଫିନିଶ। କିନ୍ତୁ ଦାୟିତ୍ୱ କାହାର, ହୁଁ ରେସ୍ପନ୍ସିବିଲିଟି କାହା ମୁଣ୍ଡରେ, ଆକାଉଣ୍ଟେବିଲିଟି କାହାର? ମୁଖ୍ୟମନ୍ତ୍ରୀଙ୍କର ଗୃହ ବିଭାଗର ମୁଖିଆ ହିସାବରେ, ମୁଖ୍ୟମନ୍ତ୍ରୀଙ୍କର ଶାସନ ଭାରର ମୁଖିଆ ହିସାବରେ, ମୁଖ୍ୟମନ୍ତ୍ରୀଙ୍କର 100% ରେସ୍ପନ୍ସିବିଲିଟି ଶାସକ ଦଳର କହୁଛି। ବିରୋଧୀ ଦଳର ଭୂମିକା ରାଜ୍ୟ ସରକାରୀ ଦଳ ଉପରେ ଚାପ ପ୍ରୟୋଗ କରିକି କାମ ଆଦାୟ କରିଲେ। ଆପଣ କହିଲେ ଏସ୍ସି ମେଡିକାଲ କଲେଜରେ କଣ ହେଲା, ସିଏ କହିଲେ ତାଙ୍କୁ ଆପଣ ନେଇଗଲେ, ଆମେ ଟ୍ରିଟମେଣ୍ଟ କରୁଥିଲୁ, ଇଏ କହିଲେ ଆପଣ ତାକୁ ପାଗଳ କରିବାକୁ ଚେଷ୍ଟା କରୁଥିଲେ। କଥା ହଉଛି ଯଦି ବିଭିନ୍ନ ପ୍ରକାର ରାଜ୍ୟ ସରକାର ମୂଳରୁ ଏଇ କଥାଟା ଇସ୍ୟୁଟାକୁ ପୁରା ଗୋଳିଆ କରିଛନ୍ତି, ଅପରାଧୀଙ୍କୁ ଧରିପାରୁନାହାନ୍ତି, ଘଟଣା ରାଜ୍ୟ ସରକାର ତାର ତଦନ୍ତ କରୁଛନ୍ତି, କହୁଛନ୍ତି କ୍ରାଇମବ୍ରାଞ୍ଚ, ସେତେବେଳକୁ ଆପଣ ଦେଖନ୍ତୁ କୌଣସି ରିପୋର୍ଟ ବାହାରି ନଥିଲା, ତଦନ୍ତ ହଉଛି। ତେଣୁ ଆମେ ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଚାହୁଁଥିଲୁ। ସିଏ କହିଲେ ସେଣ୍ଟ୍ରାଲ ଫୋର୍ସ ହେଇଥାଉ, ସେଣ୍ଟ୍ରାଲ ଫୋର୍ସ ବାନ୍ଧିନିଅ, ଆମେ ତ କହୁଛୁ ଯଦି ବି ସେଣ୍ଟ୍ରାଲ ଫୋର୍ସ ହଉ, ଷ୍ଟେଟ ଫୋର୍ସ ହଉ, ଯିଏ ହଉ, ଅପରାଧୀ ଅପରାଧୀ, ଦଳିତ ନାବାଳିକ ଝିଅର ସମ୍ମାନ ଉପରେ କିଛି ନାହିଁ, ଯିଏ ଦୋଷୀ ତାକୁ ଦଣ୍ଡିତ କର। ଟିଆଇ ପ୍ୟାରେଡ୍ କଣ ପାଇଁ କଲାନି? ଝିଅ କହିଲା ମୁଁ ଟିଆଇ ପ୍ୟାରେଡ୍ ଦୋଷୀ କୁ ଚିହ୍ନିବି? ଟିକେ ଚୁପ୍ ରହ। ଆପଣ କଣ ପାଇଁ ଟିଆଇ ପ୍ୟାରେଡ୍ କରେଇଲେ? ଟିକେ ଚୁପ୍ ରହ। ଆପଣ କଣ ପାଇଁ ଟିଆଇ ପ୍ୟାରେଡ୍ କରେଇଲେ? ମତେ ଗୋଟେ କଥା କୁହନ୍ତୁ ଦୁର୍ଗାଶିଷ ବାବୁ, ଏଇ ଯୋଉ ଚିତ୍କାର କରୁନାହାନ୍ତି, ଏ ଚିତ୍କାର ଯଦି ମୁଁ କାହା ସହିତ ଜଷ୍ଟିଫାଏ କରୁନି, ଏଇଟା ମଧ୍ୟ ଗୋଟେ ସମ୍ବେଦନଶୀଳ। ଆମେ ଏଥିପାଇଁ ମଧ୍ୟ ଆମେ ଆମେ ସବୁବେଳେ ରାଜ୍ୟ ସରକାର କହୁଛନ୍ତି ଯେ ତାକୁ ନ୍ୟାୟ ମିଳୁ ବୋଲି, ମୁଁ ଭାବୁଛି ଏଇ ଯୋଉ ଚିତ୍କାର କରୁଛନ୍ତି ଭାରତୀୟ ଜନତା ପାର୍ଟି, ଟିକେ ଯାଇକି ଯଦି ହରିୟାଣାରେ କରନ୍ତେ ଯୋଉଭଳି ଭାବରେ ଦଶ ଦିନେ ଦଶଟା ଦେଖନ୍ତୁ ଏଇ ଘଟଣାଟାକୁ, କୁନ୍ଦୁଲିର ଘଟଣାଟାକୁ ଜାଣିଶୁଣି ମାନେ ରାଜ୍ୟ ସରକାର ତାକୁ କୋଉଭଳି ଭାବରେ ଗୋଟେ ବିଭ୍ରାନ୍ତିକର ପରିସ୍ଥିତିରେ ପକେଇ ଦେଇଛନ୍ତି, ସେଟା ଆପଣ ବି ଜାଣିପାରୁଥିବେ। ଫାର୍ଷ୍ଟ ତାଙ୍କ ମେଡିକାଲ ରିପୋର୍ଟକୁ ବଦଳେଇଲେ, ତାପରେ କ୍ରାଇମବ୍ରାଞ୍ଚକୁ ଦେଲେ, ଫାର୍ଷ୍ଟ ତାଙ୍କର ମାନେ ସେ ଲୋକାଲ ଇନ୍ସପେକ୍ଟର ହୁଅନ୍ତୁ କି ଲୋକାଲ ଥାନା ଅଧିକାରୀ ହୁଅନ୍ତୁ, ସିଏ ଦୋଷୀକୁ ଧରିପାରିଲେନି। କାହିଁକି ଧରିପାରିଲେନି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ତାପରେ ତାଙ୍କର ଆହୁରି ଡାଉଟ୍ ହେଲା ଯେ ଜୁଡିସିଆରୀ ଇନକ୍ୱାରୀକୁ ଦେଲେ, ସେଠି ମଧ୍ୟ ବିଶ୍ୱାସ ପାଇଲା ନାହିଁ, ଆଜି ଏସ୍ଆଇଟିକୁ ଦେଲେ। କୋଉଠି ନା କୋଉଠି ନିଜେ ରାଜ୍ୟ ସରକାର ଏ ଭିତରେ ଛନ୍ଦି ହେଇଗଲେଣି, ଜାଣିପାରିଲେ ରାଜ୍ୟ ସରକାର କରିଛନ୍ତି, ଡେଫିନେଟଲି ଆମେ ଚାହିଁବୁ ଯେ ଏକୁ ସିବିଆଇକୁ ହସ୍ତାନ୍ତର କରାଯାଉ। ସିବିଆଇ ଉପରେ ଆପଣଙ୍କ ଭରସା ଅଛି? ଯେତେବେଳେ ଗୋଟେ ମାନେ ଉଚ୍ଚ ସ୍ତରୀୟ ନ୍ୟାୟିକ ତଦନ୍ତ ସଂସ୍ଥା ସିବିଆଇ, ତେଣୁ କରି ଡେଫିନେଟଲି ଆମେ ଭରସା କରିବାଟା ଜୁଡିସିଆଲ ଇନକ୍ୱାରୀରୁ ମିଳିବନି। ଚାରି ପାଞ୍ଚଟି ଇନଭେଷ୍ଟିଗେଟିଂ ଏଜେନ୍ସି ପଶି ସାରିଲେଣି। ପ୍ରଥମ ହେଲା ରାଜ୍ୟଙ୍କ ପୋଲିସ, ରାଜ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଯାଇଛନ୍ତି ଅଲରେଡି ଏ ଜିନିଷରେ। ଆଉ ଦ୍ୱିତୀୟରେ ଆସିଲା କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚ ଅଣ୍ଡରରେ ହଉଛି ଷ୍ଟେଟ ଫରେନ୍ସିକ୍ ଲ୍ୟାବ, ସେମାନେ 3 ମାସରେ 3 ପ୍ରକାରର ରିପୋର୍ଟ ଦେଲେ, ତେଣୁ ତାଙ୍କର କ୍ରେଡିବିଲିଟି ଉପରେ ବି ପୁରା ଜଣାପଡ଼ିଗଲା। କଣ ସେମାନେ ସେଣ୍ଟ୍ରାଲ ଫରେନ୍ସିକ୍ ଡିପାର୍ଟମେଣ୍ଟ ଆପଣ କେତେ କଣ ଦେଖାଇବେ ସେଇଟା ଦେଖନ୍ତୁ। ମ୍ୟାଡମ ମତେ କ୍ଷମା କରନ୍ତୁ ପ୍ଲିଜ, ମୁଁ ଏଇଟା ବି ସେଇଦିନ କହିଥିଲି ଯୋଉଦିନ ଆପଣ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବକୁ ପଠେଇଲେ, ମୁଁ ସେଇଦିନ ବି କହିଥିଲି କୋଉ ନମୁନା ପଠେଇଛନ୍ତି, ଆମର ସନ୍ଦେହ ନାହିଁ। ଆପଣଙ୍କ ମତାମତ ଉପରେ କଣ ରାଜ୍ୟ ସରକାର କାମ କରିବେ? ରାଜ୍ୟ ସରକାରଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆପଣ ଯଦି କହୁଛନ୍ତି କହିଲା ବେଳକୁ ମୁଁ ଧୈର୍ଯ୍ୟର ସହ ଶୁଣୁଥିଲି, ଆପଣ ଧୈର୍ଯ୍ୟ ରଖନ୍ତୁ।
କ୍ରାଇମବ୍ରାଞ୍ଚ କିଏ ପଠେଇଲା ନମୁନା ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବକୁ? କ୍ରାଇମବ୍ରାଞ୍ଚ ପଠେଇଲା, ଯୋଉ କ୍ରାଇମବ୍ରାଞ୍ଚକୁ ଆମେ ନିଜେ ଦୋଷୀ କହୁଛୁ, ଆଉ ଯୋଉ କ୍ରାଇମବ୍ରାଞ୍ଚ ନିଜେ ହିଁ ରିପୋର୍ଟ ବଦଳେଇଛି ସେମାନେ ନମୁନା ପଠେଇଛନ୍ତି। ତେଣୁ କୋଉ ନମୁନା ପଠେଇଛନ୍ତି ତା ଉପରେ ଆମର ଘୋର ସନ୍ଦେହ, ଆଉ ସେ ଏମିତି ନମୁନା ପଠେଇଥିବେ ଯୋଉଟା ତାଙ୍କ ହିସାବରେ। ଆମ ସେଣ୍ଟ୍ରାଲ ହଉଛି ଗୋଟେ ଇଣ୍ଟରନାଲ, ସେଟା ହଉଛି ତଦନ୍ତକାରୀ ଏଜେନ୍ସି, ସିଏ ରିପୋର୍ଟ ଦେବେ ଅମିତ ଶାହଙ୍କୁ, ତାଙ୍କର କଣ ହବ ସିଏ ପରବର୍ତ୍ତୀ କାଳରେ। ଇଣ୍ଟରନାଲ ରିପୋର୍ଟ ଇଜ ଫର ପାର୍ଟି ମ୍ୟାଟର, ପାର୍ଟି ଭିତରେ ସେଟା ଅମିତ ଶାହଙ୍କୁ, ଅମିତ ଶାହ ଯେହେତୁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ସିଏ ଜାଣିବାକୁ ଚାହିଁଲେ ଘଟଣାର ସତ୍ୟ ସତ୍ୟ ତାଙ୍କ ପରିବାର ପାଇଁ କିଛି ସମ୍ପର୍କ ନାହିଁ। ଆଜ୍ଞା ଶୁଣନ୍ତୁ, ମୁଁ କହୁଛି ସେଥିରେ କଣ ହବ, ସେଥିରେ ସେମାନେ ଯାଇକି କହିବେ ଦିଲ୍ଲୀରେ ଏଇ କଥା ତ ଜଣେଇବେ କଣ ହଉଛି ଓଡ଼ିଶାରେ, ସେଇ ସ୍ଥିତି ତ ଯାଇକି ଦିଲ୍ଲୀରେ ଜଣେଇବେ, ତାପରେ ତାର ଫଲୋ ଆଉଟ୍ କଣ ହବ ଆପଣ ମାନେ ଦେଖିବେ ସବୁ। ଆଗରେ ମୁଁ ଆଗକୁ ଆଇ ଡୋଣ୍ଟ ୱାଣ୍ଟ ଟୁ ଜମ୍ପ ଦ ଗନ୍, କିନ୍ତୁ ମୋ ଦୁଇ ତିନିଟା କଥା କହୁଛି। ଦେଖନ୍ତୁ, ଆଉ ଗୋଟେ ହେଲା ଜୁଡିସିଆଲ କମିଶନ। ଜୁଡିସିଆଲ କମିଶନ ବହୁତ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି, ଜୁଡିସିଆଲ କମିଶନ ଫୌଜଦାରୀ ମାମଲାରେ ତଦନ୍ତ କରିବ ନାହିଁ, ତାର ଫୋକସ ବାହାରେ, ସେଟା ତାଙ୍କ ପାଖରେ ପୋଲିସ ନାହିଁ, ତାଙ୍କ ପାଖରେ ଟେକ୍ନିକାଲ ପର୍ସନ ନାହିଁ ଯେ ସେମାନେ ଗୋଡେ ଗୋଡେକି ଦେଖିବେ କିଏ ଦୁଷ୍କର୍ମ କଲା, କୁଆଡେ ଗଲା, କାହା ସାର୍ଟ ଚିରିଲା, ବିଲକୁଲ ନାହିଁ। ଜୁଡିସିଆଲ କମିଶନ ର ଜିନିଷଟା ବହୁତ ଭଲ ଭାବରେ ଦେଖିନାହାନ୍ତି, ସେଇଥିପାଇଁ କହୁଛନ୍ତି। ଟର୍ମସ ଅଫ ରେଫରେନ୍ସ କଣ ଅଛି ଆପଣ ଦେଖୁନାହାନ୍ତି କଣ ଅଛି? ଆପଣ କଣ ଟର୍ମସ ଅଫ ରେଫରେନ୍ସ ରହିଛି, ଆଉ ଲାଷ୍ଟରେ ପୁଣି କଣ ଆଡ୍ ହେଲା, ତାର ସୁଇସାଇଡ୍ କଥା ମଧ୍ୟ ଆଡ୍ ହେଲା, ଯେ ସେଟା ମଧ୍ୟ ଠିକ ନୁହେଁ ମ୍ୟାଡମ। 22ଟା ଜୁଡିସିଆଲ କମିଶନ ରେଜଲ୍ଟ ଯଦି ଆପଣ କହିବେ, ଆପଣ କଣ ଯାତ୍ରା କରୁଛନ୍ତି, ନାଟକବାଜି କରୁଛନ୍ତି, ସେଟା ଲୋକ ଜାଣିଛନ୍ତି। କଥାଟା ମାନେ ଉଠାଯାଉଛି, ମାନେ ମୁଁ ବୁଝିପାରୁନି କଣ ଏଠି ଶାସକ ଦଳର ନେତ୍ରୀ ଏଠି କଣ କହିବାକୁ ଚାହୁଁଛନ୍ତି ତା ସ୍ପଷ୍ଟ ହଉ ନାହିଁ। ସେ ମାନେ ଏକ ତ ତାକୁ ନ୍ୟାୟ ଦବା ଫରରେ ଅଛନ୍ତି, ନା ଗଭର୍ଣ୍ଣମେଣ୍ଟକୁ ପ୍ରୋଟେକ୍ସନ ଦବାରେ ଅଛନ୍ତି, ଏଇଟା ଜମା କ୍ଲିୟର ହଉନି। ଆଉ ଗୋଟିଏ କଥା ହେଲା, ବିଲକୁଲ କ୍ଲିୟର ହଉନି, ଆପଣ ପୁରା ପ୍ରୋଟେକ୍ସନ ଦଉଛନ୍ତି ମହିଳା ହିସାବରେ, ସେ କେବଳ ନ୍ୟାୟ ପାଇବ ତା ବିଷୟରେ ଆପଣଙ୍କ ପାର୍ଟିରୁ ଗୋଟେ ଶବ୍ଦ ବି ବାହାରିଲା ନାହିଁ, ଯେତେବେଳେ ଘଟଣା ଘଟିଲା ସେତେବେଳେ ତା ସହିତ, ତା ପରିବାର ସହିତ, ସେ ଝିଅ ସହିତ ପୁରା କଂଗ୍ରେସ ରହିଛି। ଯେତେବେଳେ ଗୋଟେ ଝିଅ ଆତ୍ମହତ୍ୟା କରୁଛି ଆମେ କଣ ତାକୁ ସେଠି ଯାଇକି ଜଗିକି ବସିଥାନ୍ତୁ? ଜଗିବେନି, କିନ୍ତୁ କେତେବେଳେ କି ଆତ୍ମହତ୍ୟା କରେ ସେଇଟା ବି ଆପଣ ଜାଣନ୍ତୁ। ଆଶିଷ ଭାଇ ଆପଣ ଯଦି ଶୁଣିବେନି ମୁଁ କହିପାରିବିନି। ଯେ ଯେତେବେଳେ ସେ ଝିଅର ଆବଶ୍ୟକତା ଥିଲା ସେତେବେଳେ ଦଳ ଯାଇକି ତା ପାଖରେ ଥିଲା, ଆପଣ ଏ କଥାକୁ ସ୍ୱୀକାର କରିବେ? ନା ନା, ପୁରା ଆବଶ୍ୟକତା ଥିଲା, ଆଜି ବି ଆମେ ତା ପାଇଁ ଫାଇଟ୍ କରୁଛୁ, ସେ କେମିତି ନ୍ୟାୟ ପାଇବ? ନ୍ୟାୟ ମିଳିବ କି? ମୁଁ ତ ସେଇ କଥା ଆଡକୁ ଆସୁଛି, ଆପଣ ଅଲଗା ପ୍ରଶ୍ନ ପଚାରି ଦେଉଛନ୍ତି। ଅକ୍ଟୋବର 17 ରିପୋର୍ଟରେ ସେଥିରେ ତାର ଯୋଉ ଚେକ୍ କରାଯାଇଥିଲା, ଯାଞ୍ଚ କରାଯାଇଥିଲା, ଯାଞ୍ଚ ରିପୋର୍ଟରୁ ବାହାରିଥିଲା ତାର ଅନ୍ତଃବସ୍ତ୍ରରେ ଦୁଇ ଜଣଙ୍କ ସିମେନ୍ ମିଳିଥିଲା ବା ସିମେନ୍ ଷ୍ଟେନ୍ ଥିଲା, ଜଣଙ୍କର ବ୍ଲଡ୍ ଗ୍ରୁପ ହଉଛି ଏ ଆଉ ଜଣଙ୍କର ବ୍ଲଡ୍ ଗ୍ରୁପ ହଉଛି ବି। ସେଇଟାକୁ ବଦଳେଇ ଦେଇ ପୁନର୍ବାର ଡିସେମ୍ବର 14 ଯୋଉ କ୍ରାଇମବ୍ରାଞ୍ଚ ଦେଲା ଏନ୍ଏଚ୍ଆର୍ସିକୁ ରିପୋର୍ଟ, ସେଥିରେ କୌଣସି ଷ୍ଟେନ୍ ନଥିବାର ଲାଗିଲା। ଆର ମାନେ କଣ? କୋଉଠି ନା କୋଉଠି ରାଜ୍ୟ ସରକାର ଜାଣିଶୁଣି ତାକୁ କୋଉ ଭଳି ଭାବରେ ନ୍ୟାୟ ଦେବେ? କହିବା କଥା କଣ ପାଇଁ ନ୍ୟାୟ ଦେବେ କି ଚାରିଜଣ ତା ସହିତ ଦୁଷ୍କର୍ମ କରିଛନ୍ତି, ସେ ଚାରିଜଣଙ୍କୁ କାହିଁକି ରାଜ୍ୟ ସରକାର ବାନ୍ଧିବେନି? କାହିଁକି ତାକୁ ଆଜି ପର୍ଯ୍ୟନ୍ତ ନ୍ୟାୟିକ ଏଠି ପୁରା ସ୍ପଷ୍ଟ ଯେ ରାଜ୍ୟ ସରକାର ଘଣ୍ଟ ଘୋଡେଇବାକୁ ଚେଷ୍ଟା କରୁଛନ୍ତି ପୋଲିସ ଅପରାଧୀଙ୍କୁ। ଅପରାଧୀ କିଏ ରାଜ୍ୟ ସରକାର ଜାଣିଥିବେ? ତାଙ୍କର ପୂର୍ବତନ ସାଂସଦ କୋଉ କୋଉ କହିଗଲେ ଏସଓଜି ବୋଲି, ସ୍ପେଶାଲ ଅପରେସନ ଗ୍ରୁପ, ରାଜ୍ୟ ସରକାରଙ୍କର ପୋଲିସ ଫୋର୍ସ, ତେଣୁକରି ସେ ତାକୁ ତଦନ୍ତ କରୁନାହାନ୍ତି? ଘଣ୍ଟ ଘଣ୍ଟ
ଧନ୍ୟବାଦ ରେଖାଶ୍ରୀ ମ୍ୟାଡମ୍, ସୁଲୋଚନା ମ୍ୟାଡମ୍, ସୋନାଲି ମ୍ୟାଡମ୍, ଆମେ ସମସ୍ତେ ଆଶା କରିବା। ପୀଡ଼ିତା ସେ ତ ଆତ୍ମହତ୍ୟା କରିଛନ୍ତି, ଦୁଃଖଦ ଘଟଣା, କିନ୍ତୁ ତାପରେ ବି ତାଙ୍କୁ ନ୍ୟାୟ ମିଳୁ, ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ଦଣ୍ଡ ପାଆନ୍ତୁ, ଏ ଆଶା କରିବା। ଏବଂ ଆମେ ଆଶା କରିବା କି ଆଗକୁ ବି ଏ ଦିଗରେ ସମ୍ବେଦନଶୀଳ ହେବେ ସରକାର, ଏବଂ ବିରୋଧୀମାନେ ବି ସମ୍ବେଦନଶୀଳ ହେବେ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।